ଦୁନିଆରେ ଏମିତି ଅନେକ ରହସ୍ୟମୟ କଥା ଅଛି ଯାହାକୁ ଶୁଣିଲେ ଆମ ମନରେ ଗୋଟିଏ ପ୍ରଶ୍ନ ଉଠେ, ଏହା କେମିତି ସମ୍ଭବ? ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ବାନା ପବନର ବିପରୀତ ଦିଗକୁ ଉଡ଼ିବା ହେଉ କିମ୍ବା ରୋଷେଇ ଘରର 7 ହାଣ୍ଡିର ରହସ୍ୟ ହେଉ, ଏହିସବୁ ଘଟଣା ଆଜି ମଧ୍ୟ ଆମମାନଙ୍କୁ ଆଶ୍ଚର୍ଯ୍ୟ କରାଏ। କେବଳ ଏତିକି ନୁହେଁ, ଆମ ଦୁନିଆରେ ଅନେକ ଏମିତି ସ୍ଥାନ ଅଛି ଯେଉଁଠାରେ ଘଟୁଥିବା ଘଟଣାକୁ ବିଜ୍ଞାନ ମଧ୍ୟ ସଠିକ୍ ଭାବରେ ବୁଝିପାରୁନାହିଁ। ଆଜିର ଯୁଗରେ ବିଜ୍ଞାନ କେତେ ଆଗକୁ ବଢ଼ିଥିଲେ ମଧ୍ୟ କିଛି ଅଜଣା ଏବଂ ଐତିହାସିକ ରହସ୍ୟ ଆଗରେ ଆଜି ମଧ୍ୟ ହାର ମାନୁଛି। ଏହି ଦୁନିଆରେ ଅନେକ ରହସ୍ୟମୟ ପ୍ରଶ୍ନ ଅଛି ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ସେହି ସବୁ ଅଜଣା ରହସ୍ୟକୁ ଖୋଜିବା, ତାହା ପଛରେ ଥିବା ସତ୍ୟ କାହାଣୀକୁ ଜଣାଇବା ହେଉଛି ଆମର ଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାକର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ମିଷ୍ଟର 29ରେ। ଏହି ଚ୍ୟାନେଲରେ ଆମେ ଆଲୋଚନା କରୁ ସେହି ସବୁ ରହସ୍ୟମୟ ଘଟଣା ବିଷୟରେ ଯାହା ଆପଣମାନେ ଆଗରୁ କେବେ ଶୁଣି ନଥିବେ କିମ୍ବା ଜାଣିନଥିବେ। ପ୍ରତ୍ୟେକ ରହସ୍ୟମୟ କଥା ପଛରେ ଲୁଚି ରହିଥିବା ସତ୍ୟ ଘଟଣାକୁ ଆମେ ଜଣାଇବୁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ। ଯଦି ଆପଣ ଐତିହାସିକ ଏବଂ ରହସ୍ୟମୟ ଘଟଣା ପଛରେ ଲୁଚି ରହିଥିବା ସତ୍ୟ କାହାଣୀକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ।